ଜଗବନ୍ଧୁ ଅନୁଭବ ମହାନ୍ତିଙ୍କର ଏହିଭଳି ନିଷ୍ପତ୍ତି ଦେଖି ଖୁବ୍ ପ୍ରଶଂସା କଲେ ଜୟ ଓଡ଼ିଶାବାସୀ। ଜଗନ୍ନାଥ। ଅଭିନେତା ଗତ ଅନୁଭବ ଶୁକ୍ରବାର ମହାନ୍ତି ଯେଉଁ ରେଳ ଟ୍ରେନ୍ ଦୁର୍ଘଟଣା ଘଟିଲା ଦୁର୍ଘଟଣାରେ ତାହା ଆମ ମୃତ୍ୟୁବରଣ ସମସ୍ତ କରିଥିବା ଲୋକମାନଙ୍କ ପାଇଁ ନେଲେ ଗୋଟେ ବହୁତ ବଡ଼ ନିଷ୍ପତ୍ତି। ଆପଣମାନେ ଜାଣିଥିବେ ଯେତେବେଳେ ଟ୍ରେନ୍ ଦୁର୍ଘଟଣା ହୋଇଥିଲା ଅଭିନେତା ଅନୁଭବ ମହାନ୍ତି କଟକ ଏସ୍ସିବି ମେଡିକାଲ ଯାଇ ଆହତ ହୋଇଥିବା ଲୋକମାନଙ୍କୁ ଦେଖା କରି ତା ସହିତ ବ୍ଲଡ୍ କ୍ୟାମ୍ପେନିଂ ବ୍ୟବସ୍ଥା କରିଥିଲେ ଆଉ ନିଜେ ମଧ୍ୟ ବ୍ଲଡ୍ ଦେଇଥିଲେ। ସବୁବେଳେ ଚିନ୍ତିତ ଥିଲେ ଲୋକମାନେ କେମିତି ସୁସ୍ଥ ହୋଇ ନିଜ ନିଜ ଘରକୁ ଯିବେ। ଏଥିପାଇଁ ସେ ପ୍ରାୟତଃ ଏସ୍ସିବି ମେଡିକାଲରେ ଦେଖିବାକୁ ମିଳିଥିଲା। ଆଉ ଏବେ ଲୋକମାନଙ୍କୁ ନେଇ ବହୁତ ଚିନ୍ତିତ ଅଛନ୍ତି। ଏଥିପାଇଁ ସେ ଆଉ ଏକ ନିଷ୍ପତ୍ତି ନେଇଛନ୍ତି। ସେମାନଙ୍କୁ ଆମେ କହି ରଖୁଛୁ ଅଭିନେତା ଅନୁଭବ ମହାନ୍ତି ଗତକାଲି ସୋସିଆଲ ମିଡିଆରେ ଗୋଟେ ପୋଷ୍ଟ କରିବା ସହିତ ସେ ଜଣେଇଛନ୍ତି ଆସନ୍ତା 9 ତାରିଖରେ ଲଭଲି ଲଣ୍ଡନ ସିନେମାଟି ରିଲିଜ୍ ହବାର ଥିଲା, କିନ୍ତୁ ଆସନ୍ତା 9 ତାରିଖରେ ସେ ରିଲିଜ୍ ନକରି ଆସନ୍ତା 13 ତାରିଖରେ ରିଲିଜ୍ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଏହାର କାରଣ ମଧ୍ୟ କହିଛନ୍ତି। ଅଭିନେତା ଅନୁଭବଙ୍କ କହିବା ଅନୁଯାୟୀ ଏହି ସମୟ ଆମର ଉତ୍ସବ ବନେଇବା ସମୟ ନୁହେଁ। ଏହି ସମୟଟି ହେଉଛି ମୃତକଙ୍କ ପରିବାର ସହିତ ସାଥ ଦେବା ଏବଂ ଆହତ ହୋଇଥିବା ବ୍ୟକ୍ତିମାନେ କିଭଳି ସୁସ୍ଥ ହୋଇ ନିଜ ନିଜ ଘରକୁ ଫେରିବେ ତାଙ୍କ ପାଖରେ ଛିଡ଼ା ହୋଇ ସମବେଦନା ଶୁଣାଇବାର ବେଳ। 9 ତାରିଖରେ ରିଲିଜ୍ ନକରି 13 ତାରିଖରେ ରିଲିଜ୍ କରିବିନି ନିଷ୍ପତ୍ତି ନେଇଛି। ଏହା ସହିତ ଅନୁଭବ ମହାନ୍ତି ଏହି ସିନେମାରେ ଯେତିକି ପ୍ରଫିଟ୍ ଲାଭ ହବ ତାର 10% ଆମେ ମୁଖ୍ୟମନ୍ତ୍ରୀ ରିଲିଫକୁ ଦବୁ। ଅନୁଭବ ମହାନ୍ତିଙ୍କର ଏପରି ଏକ ନିଷ୍ପତ୍ତିକୁ ସମସ୍ତେ ବହୁତ ସମ୍ମାନ ଦେବା ସହିତ ବହୁତ ପ୍ରଶଂସା କରୁଛନ୍ତି। ଆପଣମାନେ ଅନୁଭବ ମହାନ୍ତିଙ୍କର ଲଭଲି ଲଣ୍ଡନ ସିନେମା ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।